ସମସ୍ତଙ୍କୁ ନମସ୍କାର। ଆପଣମାନେ ବହୁତ ଭଲରେ ଅଛନ୍ତି ବୋଲି ମୁଁ ଆଶା କରେ। ମୁଁ ଆପଣଙ୍କ ଭାଇ ଷ୍ଟିଫେନ୍ ନୀଲାପୁ। ଆପଣମାନେ ସମସ୍ତେ ଜାଣନ୍ତି, ଏଣୁକରି ଆପଣଙ୍କୁ ଧନ୍ୟବାଦ ଦିଏ। ପୁଣି ଥରେ ଆମମାନଙ୍କର ସଚେତନା ମିନିଷ୍ଟ୍ରି ଚ୍ୟାନେଲକୁ ସ୍ୱାଗତ କରେ। ଆପଣଙ୍କ ନିକଟରେ ଏହିପରି ଗୋଟିଏ ନୂଆ ନୂଆ ଭିଡ଼ିଓକୁ ନେଇକି ମୁଁ ଆସିଥାଏ। ଆପଣମାନଙ୍କର ପ୍ରେମ ପାଇଁ ମଧ୍ୟ ଆମେ ଧନ୍ୟବାଦ ଦେଉ। ବର୍ତ୍ତମାନ ଯେଉଁ ଭିଡ଼ିଓକୁ ମୁଁ ନେଇକି ଆସିଛି, ତାହା ବହୁତ ଇମ୍ପୋର୍ଟାଣ୍ଟ, ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅଟେ। ଏଣୁକରି ଦୟାକରି ଆପଣମାନେ ଆପଣଙ୍କର ଏଇ 24 ଘଣ୍ଟା ସମୟରେ କିଛି ସମୟ ବାହାର କରି ଏ ଭିଡ଼ିଓକୁ ଦେଖିବା ପାଇଁ ଚେଷ୍ଟା କରନ୍ତୁ। କାରଣ ଭାରତ ପୃଷ୍ଠରେ, ଆମର ଓଡ଼ିଶା ରାଜ୍ୟରେ ବହୁତ ଗୁଡ଼ାଏକ ବିଷୟ ଗୁଡ଼ାକ ଘଟୁଛି। ତ ବହୁତ ଲୋକ ଜାଣନ୍ତି ନାହିଁ କ'ଣ ଘଟୁଛି, କ'ଣ ଚାଲିଛି। ତ ତା ଜଣାଇବା ଚେଷ୍ଟାରେ ଏଇ ଛୋଟ ଗୋଟେ ଭିଡ଼ିଓ ମୁଁ କରିବାକୁ ଚାହିଁଛି। ଏଣୁକରି ଏଇ ଭିଡ଼ିଓ ଦେଖିବା ପାଇଁ ସମସ୍ତେ ଇଚ୍ଛା କରନ୍ତୁ, ପୁଣି ଭିଡ଼ିଓ ଦେଖିବା ପାଇଁ ସମୟ ବାହାର କରନ୍ତୁ। ଆଜିର ମୁଖ୍ୟ ବିଷୟ ମୁଁ ଆପଣଙ୍କୁ କହିବାକୁ ଚାହେଁ, ଜଣେ ଭାଇ, ଯାହାକି ଆପଣମାନେ ଦେଖିପାରୁଥିବେ, ଭାଇ କହିଲେ ଭାରତ ଆମ ଦେଶ। ହେଲେ ମୁଁ ପଚାରେ, ଖ୍ରୀଷ୍ଟିଆନ ମାନେ କିଏ? ତ ସେ ଭାଇ କ'ଣ କହୁଛନ୍ତି ଆମେ ତ ଟିକେ ଦେଖିବା, ତାପରେ ଭିଡ଼ିଓକୁ ଆମେ ଆଗକୁ ବଢ଼େଇବା। ଆସନ୍ତୁ, ସେ ଭିଡ଼ିଓ ଭାଇ କ'ଣ କହୁଛନ୍ତି ଆମେ ଟିକେ ଦେଖିବା। ନୁହଁ ଯେ ତମେ ଆମରି ଦେଶରେ ରହିକି ଆମରି ଆମେ ଦେଖିଲୁ ଭାଇଙ୍କର ଭିଡ଼ିଓରେ କି ଭାଇ କହୁଛନ୍ତି, ଆମେ ଭାରତରେ ସବୁ ଧର୍ମକୁ ଆମେ ପ୍ରେମ କରୁ। ତାର ଅର୍ଥ ଏହା ନାହିଁ କି ଯେ ଆମର ହିନ୍ଦୁ ଧର୍ମ ଯଦି କମିଯିବ, ତାହେଲେ ଆମେ ଚୁଡ଼ି ପିନ୍ଧିକି ଆମେ ରହିବୁ କି? ଭାଇଙ୍କର କଥା ଆମେ ଶୁଣିଲୁ। ଭାରତ ଦେଶ ଆମ ଦେଶ କହୁଛନ୍ତି, କେତେ ଆଶ୍ଚର୍ଯ୍ୟର ବିଷୟ। ମୁଁ ଭାଇଙ୍କୁ ମୁଁ କହିବାକୁ ଚାହେଁ, ଭାରତ ତମ ଦେଶ ନାହିଁ ଭାଇ, ଭାରତ ସମସ୍ତଙ୍କ ଦେଶ। ଏଇଠାରେ ଖ୍ରୀଷ୍ଟିଆନ, ହିନ୍ଦୁ, ମୁସଲମାନ ଭାଇ ଭାଇ ଭାବରେ ବଞ୍ଚୁଛନ୍ତି। ଆପଣମାନେ ଏଇ ପ୍ରକାର କଥା କହିକିରି ଲୋକମାନଙ୍କ ସାମ୍ନାରେ, ଲୋକମାନଙ୍କ ଠାରେ ବିରୋଧୀ ଜନ୍ମାନ୍ତୁ ନାହିଁ, କଳି ସୃଷ୍ଟି କରନ୍ତୁ ନାହିଁ। ଏହାଦ୍ୱାରା ଭାରତ ଆଜି ଛିନ୍ନ ଭିନ୍ନ ହେବାର ଷ୍ଟାର୍ଟ ହେଲାନି। ଆପଣମାନଙ୍କର କଥାବାର୍ତ୍ତା ଲାଗି ଆପଣମାନେ କ'ଣ କରୁଛନ୍ତି, ମାନେ ଲୋକମାନଙ୍କୁ ପୁରା ମତେଇ ଦେଉଛନ୍ତି ଏ ପ୍ରକାର କଥାବାର୍ତ୍ତା କହିକିରି। ଏହା ସବୁ ଠିକ୍ ନାହିଁ, ଭୁଲ ବିଷୟ। ମୁଁ କହିବାକୁ ଚାହେଁ, ଖ୍ରୀଷ୍ଟିଆନ ମାନେ କିଏ ଅଟନ୍ତି? ହେଲେ ଖ୍ରୀଷ୍ଟିଆନ ମାନେ କ'ଣ ଅଲଗା ଦେଶ ଲୋକ ଅଟନ୍ତି? ଖ୍ରୀଷ୍ଟିଆନ ମାନେ ମଧ୍ୟ ଏଇଠିର ଲୋକମାନେ, ଏଇ ମାଟିର ଲୋକମାନେ। ସେମାନେ ମଧ୍ୟ ଭାରତୀୟ ଲୋକ, ଆମେ ମଧ୍ୟ ଭାରତୀୟ ଲୋକମାନେ ଅଟୁ। କିଏ କହିଲେ, ଆପଣ ମୋତେ କୁହନ୍ତୁ, ଭାରତ ହିନ୍ଦୁସ୍ଥାନ ବୋଲି, ହିନ୍ଦୁ ଦେଶ ବୋଲି କିଏ କୁହନ୍ତୁ? ଭାରତ ହିନ୍ଦୁ ଦେଶ ନାହିଁ। ଆପଣ ଚେଷ୍ଟା କରୁଛନ୍ତି ସେ ପ୍ରକାର କରିବା ନିମନ୍ତେ, ତାହା ନୁହେଁ କି ମତ ପ୍ରଚାର? ତାହା ନୁହେଁ କି ଧର୍ମାନ୍ତକରଣ? ଆପଣ ଚେଷ୍ଟା କରୁଛନ୍ତି ଭାରତକୁ ହିନ୍ଦୁ କରିବା ପାଇଁ, ତାହା ନୁହେଁ କି ଧର୍ମାନ୍ତକରଣ? ମୁଁ ପ୍ରଶ୍ନ କରେ ଆପଣମାନଙ୍କୁ, କିଏ କାହାକୁ ଆଜ୍ଞା ଧର୍ମାନ୍ତରଣ କରୁଛନ୍ତି? ଆଜି ଖ୍ରୀଷ୍ଟିଆନ ଲୋକମାନଙ୍କ ଉପରେ ଏ ପ୍ରକାର ଗୋଟିଏ ମନ୍ଦ କଥା, ନିନ୍ଦାର କଥା ପ୍ରକାଶ କରୁଛନ୍ତି ଲୋକମାନେ, ଧର୍ମାନ୍ତକରଣ କରୁଛନ୍ତି। କିଏ କାହାକୁ ଧର୍ମାନ୍ତରଣ କରୁଛନ୍ତି? କୌଣସି ଖ୍ରୀଷ୍ଟିଆନ ଲୋକମାନେ କାହାକୁ ଧର୍ମାନ୍ତରଣ କରୁନାହାନ୍ତି। ଖ୍ରୀଷ୍ଟିଆନ ଲୋକମାନେ ଯେତେବେଳେ ଭାରତରେ ଥିବେ, ସେ ପର୍ଯ୍ୟନ୍ତ ଭାରତ ସୁରକ୍ଷିତ ରହିବ। ଆଜ୍ଞା, ଖ୍ରୀଷ୍ଟିଆନ ଲୋକ କରିବା ଭୁଲ କାମ କ'ଣ? କ'ଣ ଏଜୁକେସନ ଦେବାଟା ଭୁଲ? ଭଲ ବିଷୟ କହିବାଟା ଭୁଲ? ମନ୍ଦରୁ ଉଦ୍ଧାର କରିବାଟା ଭୁଲ? ନିଶା ଦ୍ରବ୍ୟରୁ ନିଶା ପିଅ ନାହିଁ, ପାନ କର ନାହିଁ ବୋଲି କହିବାଟା ଭୁଲ? ବ୍ୟଭିଚାର କର ନାହିଁ ବୋଲି କହିବାଟା ଭୁଲ କି? ଅସୁସ୍ଥ ଲୋକମାନଙ୍କୁ ମେଡିସିନ ସପ୍ଲାଇ କରିବାର ଭୁଲ? ଅନାଥ ଲୋକମାନଙ୍କୁ ଗୋଟେ ଆଶ୍ରମ ଖୋଲି ସେଠାରେ ସେମାନଙ୍କୁ ରଖି ପରିପୋଷଣ କରିବାର ଭୁଲ? ଏହା କି ଭୁଲ? ଆଜି ସାରା ଓଡ଼ିଶା ସାରା ଲାଗି ପଡ଼ିଛନ୍ତି। ମନେ ରଖନ୍ତୁ, ଭାରତ କାହାରି ନୁହେଁ, ଭାରତ ସମସ୍ତଙ୍କର। ଏହିପରି ମୂର୍ଖାମି କଥା କୁହନ୍ତୁ ନାହିଁ। ଯଦି ଆପଣ ଧର୍ମ ପ୍ରଚାର ବୋଲି କହୁଛନ୍ତି, ତାହେଲେ ଆମେରିକାରେ, ଆଫ୍ରିକାରେ ଆଜି ଇସଲାମ ଧର୍ମ ଆଜି ଅଭିବୃଦ୍ଧି ହେବାକୁ ଚାଲିଛି। ସେଇଠାରେ ମଧ୍ୟ ଧର୍ମ ପ୍ରଚାର କରା, ସେଇଠି ଧର୍ମାନ୍ତରଣ କରାଯାଉଛି, ତାହାକୁ କ'ଣ କୁହାଯିବ? ସେ ଭିଡ଼ିଓ ମଧ୍ୟ ଆପଣମାନେ ଦେଖନ୍ତୁ, ତାପରେ ଆମେ କଥାବାର୍ତ୍ତା ହେବା। ଭକ୍ତ ହୋଇ ହରିନାମ ଗ୍ରହଣ କରୁଛନ୍ତି ଏବଂ ମହାପ୍ରଭୁ ଜଗନ୍ନାଥଙ୍କୁ ନିଜର ଆରାଧ୍ୟ ଭଗବାନ ରୂପରେ ପୂଜା କରୁଛନ୍ତି। Hare Rama, Hare Rama, Rama Rama. ଆପଣ ସେ ଭିଡ଼ିଓ ଦେଖିଲେ, ସେଠାରେ କ'ଣ କି ଆଫ୍ରିକା ଲୋକମାନେ ମଧ୍ୟ ହରେ କୃଷ୍ଣ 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 ବୋଲିକିରି ଶବ୍ଦକୁ ଉଚ୍ଚାରଣ କରିକି ବୁଲୁଛନ୍ତି। ସେଠାରେ ମଧ୍ୟ ଧର୍ମାନ୍ତର କରାଯାଉଛି। ସେଇଟା ଖ୍ରୀଷ୍ଟିଆନ କଣ୍ଟ୍ରି ଆଜ୍ଞା, ସେଠାରେ କେମିତି ହିନ୍ଦୁ ସଂସ୍କୃତି ପ୍ରବେଶ କଲା? ସେଠାରେ ମଧ୍ୟ ଧର୍ମାନ୍ତକରଣ କରାଯାଉଛି। ଧର୍ମାନ୍ତରକରଣ ପ୍ରକୃତରେ କିଏ କରୁଛନ୍ତି? ମୁଁ କହିବାକୁ ଚାହିଁବି, ଆପଣମାନେ କରିବାକୁ ଚେଷ୍ଟା କରୁଛନ୍ତି, ଖ୍ରୀଷ୍ଟିଆନ ଲୋକ ନୁହନ୍ତି। ଆପଣ କ'ଣ ଚେଷ୍ଟା କରୁଛନ୍ତି? ଭାରତକୁ ସମ୍ପୂର୍ଣ୍ଣ ହିନ୍ଦୁ ଦେଶ କରିବାକୁ ଚାହୁଁଛନ୍ତି। ତାର ଅର୍ଥ ଆପଣଙ୍କର ମନରେ ଧର୍ମାନ୍ତକରଣ କରିବା ପାଇଁ ଆପଣମାନେ ଇଚ୍ଛା କରୁଛନ୍ତି। ତ ଏଠି କିଏ ଧର୍ମାନ୍ତର କରୁଛନ୍ତି, ଆପଣମାନେ ମୋତେ କହିବେ, କମେଣ୍ଟ ମାଧ୍ୟମରେ ଜଣାଇବେ ଆପଣମାନେ, କିଏ ଧର୍ମାନ୍ତକରଣ କରୁଛି, ଖ୍ରୀଷ୍ଟିଆନ ମାନେ ନା ହିନ୍ଦୁମାନେ? ଆଜ୍ଞା, ହିନ୍ଦୁ ଗୋଟେ ଧର୍ମ ହିଁ ନୁହେଁ। କାହିଁ ମୋତେ କୌଣସି ଯଦି ଶାସ୍ତ୍ରରେ ଲେଖା ହେଇଛି, ମୋତେ ଦେଖାଇ ଦିଅନ୍ତୁ କି ହିନ୍ଦୁ ଧର୍ମ, ହିନ୍ଦୁ ଗୋଟେ ଧର୍ମ ବୋଲିକିରି। ଭଗବତ ଗୀତାରେ, କୋରାନରେ, ଶ୍ଲୋକରେ, ବେଦରେ କୋଉଠି ଲେଖା ହେଇଛି, ମୋତେ ଟିକେ ଦେଖେଇଦେବେ ହିନ୍ଦୁ ଗୋଟେ ଧର୍ମ ବୋଲି। ସନାତନୀ ଧର୍ମ, ସନାତନୀ ଧର୍ମ ନୁହେଁ। ସନାତନୀ ଗୋଟେ ଧର୍ମ ବୋଲିକିରି କୋଉଠି ଲେଖା ହେଇଛି, ମୋତେ କହିଦେବେ ଟିକେ। ମୁଁ ତାଙ୍କୁ ମୁଁ ମୁଣ୍ଡିଆ ମାରିବି। ଆପଣମାନଙ୍କୁ ମୁଁ ପୁଣି ଥରେ କହିବାକୁ ଚାହେଁ, ଆମେ କାହାରି ବିରୁଦ୍ଧରେ ଆମେ ଉଠିନାହୁଁ, କାହାକୁ ମଧ୍ୟ ଆମେ ଆଜି ପର୍ଯ୍ୟନ୍ତ ବିରୁଦ୍ଧରେ ଆମେ ଛିଡ଼ା ହେଇକରି ଆମେ କାହାକୁ ଆମେ ଯୁଦ୍ଧ କରିନାହୁଁ। କେବଳ ଆମେ ସତ୍ୟତାକୁ ପ୍ରକାଶ କରିବାକୁ ଚାହୁଁଛୁ, ଯେଉଁ ସତ୍ୟ ଲୋକମାନଙ୍କ ପହଞ୍ଚିବାର ଅଛି। ଏହା ହିଁ ଆମର ପ୍ରତିଷ୍ଠା, ଆମର ଚେଷ୍ଟା ଆଜ୍ଞା। ଭାରତରେ କୌଣସି ଆମେରିକା ଲୋକମାନେ, କୌଣସି ବିଦେଶୀ ଲୋକମାନେ ସୁସମାଚାର କହିବାକୁ ଆସିନା, ଯୀଶୁଙ୍କର କଥା କହିବାକୁ ଆସୁନାହାନ୍ତି। ଯୀଶୁଙ୍କର ଶିଷ୍ୟମାନଙ୍କ ମଧ୍ୟରୁ ଜଣେ, 12 ଜଣ ମଧ୍ୟରୁ ଜଣେ ଥୋମା ନାମକ ଜଣେ ଶିଷ୍ୟ, କେରଳରେ 75ରେ ଭାରତରେ ସୁସମାଚାର ପ୍ରଚାର କରାଗଲା ପ୍ରଥମ ଥର ପାଇଁ। କୋଉ ଆମେରିକା ଲୋକ ଆସିଲା ଆଜ୍ଞା? ଯେତେବେଳେ ବ୍ରିଟିଶ ଶାସନ କରାଗଲା, ସେହି ସମୟରେ ବ୍ରିଟିଶ ମାନେ କୌଣସି ଲୋକମାନଙ୍କୁ ଖ୍ରୀଷ୍ଟିଆନ ହେବା ନିମନ୍ତେ କୌଣସି ଲୋକମାନଙ୍କୁ ସେମାନେ ମତାଇ ନାହାନ୍ତି କି ଖ୍ରୀଷ୍ଟିଆନ କଥା ହିଁ ସେମାନେ କହିନାହାନ୍ତି, ଯୀଶୁଙ୍କର କଥା ହିଁ କହିନାହାନ୍ତି। ସେମାନେ ଶାସନ କରିବାକୁ ଆରମ୍ଭ କଲେ। କିଏ କହିଲା ଆଜ୍ଞା ଆଜି ବିଦେଶୀୟ ଲୋକମାନେ, ବିଦେଶୀୟ? ଆଜ୍ଞା, ଖ୍ରୀଷ୍ଟିଆନ ବିଦେଶୀୟ ଲୋକ ନୁହନ୍ତି, ଖ୍ରୀଷ୍ଟିଆନ ମଧ୍ୟ ଭାରତୀୟ ଲୋକମାନେ ଅଟନ୍ତି। ଭାରତରେ ସମସ୍ତଙ୍କର ଗୋଟେ ସ୍ୱଚ୍ଛନ୍ଦ ଅଛି, ଗୋଟେ ସ୍ୱଚ୍ଛା ଅଛି, ସ୍ୱାଧୀନ ଅଛି। ଏହାପରେ ଆମର ଭାରତ ସ୍ୱାଧୀନ ଦେଶ, ଆମେ ସମସ୍ତଙ୍କର ସ୍ୱାଧୀନ ଅଛି। ଯେକୌଣସି ଲୋକ ବି ଯାହାର ଇଚ୍ଛା ତା ଅନୁସାରେ ସେ ବଞ୍ଚିପାରିବ। ଆପଣ କ'ଣ ବିଧାନ ଜାଣିନାହାନ୍ତି? ବିଧାନ ନିୟମ ଜାଣିନାହାନ୍ତି? 18 ବର୍ଷ ପରେ ଯେକୌଣସି ବ୍ୟକ୍ତି ହେଉ, ନିଜର ଇଚ୍ଛା ଅନୁସାରେ, ନିଜର ନିଜ ଇଚ୍ଛା ଅନୁସାରେ ଯେକୌଣସି ଧର୍ମ ବି ସେ ଗ୍ରହଣ କରିପାରିବ। ଏହା ସୁପ୍ରିମକୋର୍ଟ ଅର୍ଡର ଦେଇଛି, ଆପଣ ଜାଣିଛନ୍ତି କି ନାହିଁ? ସମସ୍ତେ ଖାଲି ଖ୍ରୀଷ୍ଟିଆନ ମାନଙ୍କ ଉପରେ ମାଡ଼ି ପଡୁଛନ୍ତି। ଆପଣମାନଙ୍କର କ'ଣ ସେମାନେ ଅନ୍ୟାୟ କଲେ? ଆପଣମାନଙ୍କୁ ପିଲାମାନଙ୍କୁ ଉତ୍ତମ ଶିକ୍ଷା ଦେବାଟା ଭୁଲ? ମଦ ପିଅନି ବୋଲି କହିବାଟା ଭୁଲ? ପାପ କରନି ବୋଲି କହିବାଟା ଭୁଲ? ବ୍ୟଭିଚାର କରନି ବୋଲି କହିବାଟା ଭୁଲ? ଏହା କି ଭୁଲ ଆପଣଙ୍କ ସମ୍ମୁଖରେ? ଟିକେ ଲାଜ ଲାଗିବାକୁ ପଡିବ ଆଜି ଓଡ଼ିଶାର ଲୋକମାନଙ୍କୁ। ବହୁତ ଦୁଃଖ ଲାଗେ, ବହୁତ ଦୁଃଖ ଲାଗେ। ଯଦି ଆପଣଙ୍କ ଲଢ଼େଇ ଆଜି ବ୍ୟଭିଚାରୀ ଚାଲିଛି, ଆଜି ଅନେକ ଲୋକମାନଙ୍କୁ ବଳାତ୍କାର କରାଯାଉଛି, ସେମାନଙ୍କ ଉପରେ ଆପଣ ଲଢ଼େଇ କରନ୍ତୁ, ଆମେ ମଧ୍ୟ ଆସିବୁ ଆପଣଙ୍କ ସହିତ। ଡକାୟତ ଚୋରି ଚାଲିଛି, ସେମାନଙ୍କ ଉପରେ ଲଢ଼େଇ କରନ୍ତୁ, ଆମେ ବି ଆପଣଙ୍କ ସହିତ ରହିବୁ। ଭାରତରେ ଅନ୍ୟାୟ, ଅତ୍ୟାଚାର, ପାପ, ଦୁର୍ନୀତି ବଢ଼ି ଚାଲିଛି। ଓଡ଼ିଶାରେ ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର ବଢ଼ି ଚାଲିଛି, ସେମାନଙ୍କ ବିରୁଦ୍ଧରେ ଉଠୁ, ଆମେ ମଧ୍ୟ ଆପଣଙ୍କ ସହିତ ଆମେ ଉଠିବୁ, ଆସିବୁ। ତା ଛାଡ଼ି ଦେଇକିରି ଅନାବଶ୍ୟକ ବିଷୟରେ ଆପଣମାନେ ବିରୁଦ୍ଧ ହେଉଛନ୍ତି, ତା ଆପଣଙ୍କର ମୂର୍ଖାମିର କାମ ଅଟେ। ଲୋକମାନଙ୍କୁ ଏଇ ପ୍ରକାର ଆପଣମାନେ ମତାନ୍ତୁ ନାହିଁ। ଭାରତରେ ଆମେ ସମସ୍ତେ ଭାଇ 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 ଭାବରେ ଅଛୁ। ଆମର ଓଡ଼ିଶାରେ ଆମେ ସମସ୍ତେ ଭାଇ ଭାଇ ଭାବରେ ଅଛୁ, ବାପା ମା ଭାବରେ ଆମେ ଅଛୁ। ସକାଳେ ଉଠିଲେ ଆମେ ହିନ୍ଦୁ ଭାଇମାନଙ୍କୁ ଆମେ ଭାଇ ବୋଲି ଡାକୁ, ସନ୍ଧ୍ୟା ହେଲେ ହିନ୍ଦୁ ଭାଇମାନେ ଆମମାନଙ୍କୁ ଭାଇ ଭାଇ ବୋଲି ଡାକନ୍ତି। ଆମେ ଏହିପରି ଆମ ଜୀବନଯାପନ କରୁଛୁ। ଆପଣମାନେ ମଝିରେ ଉଠି, ଏଇ ପ୍ରକାର ଲୋକମାନେ ଉଠି ମତଭେଦ, ଦଳଭେଦ ଆପଣମାନେ ସୃଷ୍ଟି କରୁଛନ୍ତି। ଭାରତ ଆପଣଙ୍କର ନା କାହାର? ଭାରତ ସମସ୍ତଙ୍କର। ଆମେ ବି ଭାରତରେ ଜନ୍ମ ହେଇଛୁ, ଆମେ ବି ଭାରତ ମାଟିରେ ହିଁ ଜନ୍ମ ହେଇଛୁ। କିଏ କହିଲା ଆଜ୍ଞା ଭାରତ ତମର? ଏଇ ପ୍ରକାର କଥା ଯଦି କହିବେ, ନିଶ୍ଚିତ ଭାବରେ ଆଗାମୀ ଦିନକରେ ଏହା ଭଲ ହେବ ନାହିଁ। ଏଣୁକରି ଦୟାକରି ଏ ପ୍ରକାର କରନ୍ତୁ ନାହିଁ। ଆମେ ସମସ୍ତେ ଭାଇ ଭାଇ ମିଶିକି ରହିବା, ମିଶିକି ଚାଲିବା। ଆଜ୍ଞା, ମଣିଷ ଜୀବନରେ କିଏ କ'ଣ ନେଇକି ଯିବେନି ମରିଲା ପରେ। ବଞ୍ଚିବା ସମୟରେ ପ୍ରେମ ସ୍ନେହ ହୋଇକି ବଞ୍ଚିବା। ମରିଲା ପରେ 2 ଗୋଟି ବିଷୟ ହିଁ ରହିବ ଆଜ୍ଞା। ଆପଣଙ୍କ ଧନ ସମ୍ପତ୍ତି କିଛି ରହିବ ନାହିଁ, 2 ଗୋଟି ବିଷୟ ରହିବ। ସେ ଭାଇ ଭଲ କି ମନ୍ଦ, ଭଲ ଆଉ ମନ୍ଦ ହିଁ ମରିଲା ପରେ ପୃଥିବୀରେ ରହିବ ଆପଣଙ୍କ ସ୍ମୃତି ସ୍ୱରୂପେ। ଏଣୁକରି ମନୁଷ୍ୟ କିଛି ନେଇକି ଯିବ ନାହିଁ, କିଛି ନେଇକି ଆସିନାହିଁ। ମନୁଷ୍ୟର ଜୀବନ ଘାସ ଫଳ ସଦୃଶ୍ୟ, ପାଣିର ଫୁଟୁକା, କେଉଁ ଦିନ କ'ଣ ହେବ ଜଣା ନାହିଁ। ଏଣୁକରି ଏ ପ୍ରକାର ମତଭେଦ, ଏ ପ୍ରକାର ଦଳଭେଦ କରନ୍ତୁ ନାହିଁ। ଦୟାକରି ଆପଣମାନଙ୍କୁ ମୁଁ ଅନୁରୋଧ କରେ, ଆସୁ ଆମେ ସମସ୍ତେ ମିଶିକି ରହିବା, ଭାରତ ରାଜ୍ୟକୁ ଗଢ଼ିବା, ଗୋଟେ ନୂତନ ଭାରତ ରାଜ୍ୟକୁ ଆମେ ସ୍ଥାପନ କରିବା। ମୁଁ ଆପଣଙ୍କୁ ପୁଣି ଥରେ କହିବାକୁ ଚାହେଁ, ସବୁ ଭିଡ଼ିଓରେ ମୁଁ କହିକି ଆସୁଛି, ଆଜି ମୋତେ ମୁଁ କୌଣସି ଧର୍ମ ବିରୁଦ୍ଧରେ ମୁଁ ବିରୋଧୀ ନୁହେଁ। ସତ୍ୟତାକୁ ମୁଁ କହିବାକୁ ଚାହେଁ, ସତ୍ୟତାକୁ ହିଁ ଲୋକମାନଙ୍କୁ ଜଣାଇବାକୁ ଚାହେଁ। ସେଇ ଚେଷ୍ଟାରେ ଏଇ ଗୋଟିଏ ଭିଡ଼ିଓ। ଆଜି ଲୋକମାନେ ଅନେକ ମିଛ କଥା କହିକିରି ଅନେକ ଜାଗାରେ ଆଜି ଅନେକ ପ୍ରକାର ବିଷୟ ଚାଲିଛି। ଏହା ସବୁ ମିଛ କଥା, ଦୟାକରି ଏହାକୁ ବିଶ୍ୱାସ କରନ୍ତୁ ନାହିଁ। ଆମେ ମିଶିକି ରହିବା, ମିଶିକି ନୂତନ ରାଜ୍ୟ, ନୂତନ ଭାରତ ଦେଶକୁ ଆମେ କରିବା। ଜୟ ହିନ୍ଦ।